ଟଙ୍କା ଲୁଟ୍ ପାଇଁ ସାଂଘାତିକ ଷଡ଼ଯନ୍ତ୍ର, ମିଥ୍ୟା ବିଲ୍ ଏବଂ ଫଟୋ ଦେଖାଇ ସରକାରୀ ଅର୍ଥ ହରିଲୁଟ୍, ବିଡିଓ ଯନ୍ତ୍ରୀ ଏବଂ ଇଞ୍ଜିନିୟରଙ୍କ ମିଳିଭଗତରେ ଟଙ୍କା ଚଳୁ, ତଦନ୍ତ ବଦଳରେ ଚାଲିଛି ଦୁର୍ନୀତିର ଘଣ୍ଟ ଘୋଡ଼ା। ଏ ବିଲ୍ ଏବଂ ସେଥିରେ ଲାଗିଥିବା ଫଟୋକୁ ଟିକେ ଭଲ ଭାବେ ନଜର ପକାନ୍ତୁ। ପୁରୀ କୃଷ୍ଣପ୍ରସାଦ ବ୍ଲକ ଅରକୁଦା ପଞ୍ଚାୟତ ସାନପାଟଣା ଗାଁର ହରିଆ ଘରଠାରୁ ରାଣୀ ପୋଖରୀ ରାସ୍ତା କାର୍ଯ୍ୟର ଫଟୋ ଲଗାଇ ପ୍ରସ୍ତୁତ ହୋଇଛି ବିଲ୍, ଆଉ ଏହି ବିଲ୍ ବଳରେ ଉଠାଯାଇଛି 80,000 ଟଙ୍କା। ଏବେ ଏହାର ବାସ୍ତବତା ଦେଖନ୍ତୁ, ନା ଅଛି ରାସ୍ତା, ନା ପଡ଼ିଛି ମୁଠାଏ ମାଟି। କାମ ନକରି ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଆସିଥିବା ଅର୍ଥକୁ ଚଳୁ କରିଛନ୍ତି ଅଧିକାରୀ। ଆମର ବର୍ତ୍ତମାନ କମ୍ୟୁନିଟି ଘର ଆମ ଗାଁରେ ବର୍ତ୍ତମାନ ଏ ଜିନିଷ ନାହିଁ, ଏ ଘର କେଉଁଠି ଅଛି ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ, ଏ ଜିନିଷ କେଉଁଠି ଅଛି, ଏ ବିଲ୍ କିଏ କରିଛି, କ'ଣ ନାହିଁ, ଆକୁ ତଦାରଖ ରଖା ଆରମ୍ଭ ବର୍ତ୍ତମାନ କରାଯାଉ। ବର୍ତ୍ତମାନ ଆମ ଗାଁରେ ଏ ଜିନିଷ ହେଇନି, ଏ ଗାଁରେ ବର୍ତ୍ତମାନ ଫଜୁରି ବିଲ୍ କରିକି ପଇସା ବର୍ତ୍ତମାନ ଖାଇଛନ୍ତି। ଆଉ ସାର୍ କାମ ହେଇଥିଲା 1920 ଇଏ ହରିଆ ଘରଠାରୁ ରାଣୀପୁର ପର୍ଯ୍ୟନ୍ତ ଗୋଟେ କଙ୍କ୍ରିଟ୍ ଢଳେଇ ବିଲ୍ ଆସିଥିଲା, ଯେଉଁ ବିଲ୍ ଆସିଲା ଇଏ ଯେଇକି ଧରିକି ଫଲ୍ସ ବିଲ୍ କରିକି ଖାଇଛନ୍ତି। ଏ ନାଇକ ଯାଇଥିଲେ, ନାଇକ ଯାଇକି ସମୟରେ ଏ ବିଲ୍ ହେଇଥିଲା। ଗବକୁଣ୍ଡ ଗାଁରେ ମଧ୍ୟ ହୋଇଛି ସମାନ ଢଙ୍ଗର ଠକେଇ। 2021-22 ଆର୍ଥିକ ବର୍ଷରେ ଗାଁରେ କମ୍ୟୁନିଟି ହଲ୍ ପାଇଁ ବ୍ୟୟ ବରାଦ ହୋଇଥିଲା 1.5 ଲକ୍ଷ ଟଙ୍କା। ଘରର ଚିହ୍ନ ବର୍ଣ୍ଣ ନଥିବା ବେଳେ ଅନ୍ୟ ଏକ ଘରର ଫଟୋକୁ ବିଲ୍ରେ ଲଗାଇ ଉଠାଯାଇଛି ଟଙ୍କା। ତେବେ ସୋସିଆଲ ଅଡିଟ୍ ପୂର୍ବରୁ ଦୁର୍ନୀତିର ଦସ୍ତାବିଜ ଲାଗିଛି ବର୍ତ୍ତମାନର ସରପଞ୍ଚଙ୍କ ହାତରେ। କାମ ନ ହୋଇ କାଗଜପତ୍ରରେ ହୋଇଛି 1,00,000 ଟଙ୍କା ହରିଲୁଟ୍, ବାଟବଣା ହୋଇଛି ସରକାରୀ ଅର୍ଥ। ଖାଲି ଏହି 2 ଗାଁ ନୁହେଁ, ଏଭଳି ଅନେକ ଗାଁରେ ସରକାରୀ ଅର୍ଥ ବାଟମରଣ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଘଟଣାର ତଦନ୍ତ ସହ ଏଥିରେ ସମ୍ପୃକ୍ତ ଅଧିକାରୀ ଏବଂ ତତ୍କାଳୀନ ଜନପ୍ରତିନିଧିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି ସରପଞ୍ଚ। ଆପଣ ନିଜେ ଦେଖୁଛନ୍ତି ଗୁଡ଼ି ଗୋଟେ ନାହିଁ, କିନ୍ତୁ ଯେଉଁ ଅଫିସର ବିଲ୍ ଗଲା, ଯିଏ ବି ବିଲ୍ ଆଣିଲା କ'ଣ ଦେଖିକି ବିଲ୍ କରି ବିଲ୍ ସେ ଖାଇଲେ, ତାହେଲେ ରାସ୍ତା ତ ନାହିଁ। ଆମେ ତ ଗାଧୋଇବା ପାଇଁ ଦେଖ, ଆପଣ ବି ନିଜେ ଦେଖନ୍ତି, କ୍ୟାମେରା ପକାଇ ଯାଉଛନ୍ତି, ଶହଶହ ଲୋକ ବି ଦେଖିବେ, ରାସ୍ତାରେ ତ ମଣିଷ ଯିବା ବି ସମ୍ଭବ ନାହିଁ। ତାପରେ ସେ ରାସ୍ତାରେ ବିଲ୍ କେମିତି ହେଲା, ପଇସା କେମିତି ଖାଇଲେ? ସିଏଫ୍ସିର ଗୋଟେ 1.5 ଲକ୍ଷ ଟଙ୍କାର କମ୍ୟୁନିଟି ସେଣ୍ଟର, ଗବଗୁଣ୍ଡୁ କମ୍ୟୁନିଟି ସେଣ୍ଟର, ଯେତେବେଳକୁ ସେଇଟା ଅଡିଟ୍ କଲାବେଳକୁ ସେଇ ଅନୁସାରେ ତା'ର ସେ ଘରଟି ପାଇନଥିଲେ। ତେଣୁ ଗ୍ରାମବାସୀ କହିବା କଥା, ଏମିତି ଗବଗୁଣ୍ଡୁ କମ୍ୟୁନିଟି ସେଣ୍ଟର ଆମ ଗାଁରେ ସେମିତି କିଛି ହେଇନି, ସେତେ ଗ୍ରାମବାସୀ ମଧ୍ୟ ପ୍ରତିବାଦ କରିଥିଲେ। ଏଇଟାକୁ ଫଲ୍ସ ବିଲ୍ ସମ୍ପୂର୍ଣ୍ଣ ଭାବରେ ହେଇଛି, ଆଉ ଗୋଟେ ମଧ୍ୟ ସେଇଠି ଅଭିଯୋଗ କରିଥିଲେ ଗବଗୁଣ୍ଡୁ ଯୁବକ ସଂଘର ଆମ ଗ୍ରାମ ବିକାଶର 2 ଲକ୍ଷ ଟଙ୍କା, ଏଇ 2 କାର୍ଯ୍ୟ ମଧ୍ୟ ଫଲ୍ସ ବିଲ୍ ହେଇଛି ବୋଲି ଗ୍ରାମବାସୀମାନଙ୍କର ଦାବି ସେଠି କରିଥିଲେ। ଗ୍ରାମବାସୀ ମନା କଲେ, ନାହିଁ କିଛି ଏମିତି କାମ କିଛି ହେଇନି, ବିଲ୍ ହେଇଯାଇଛି ଆଜ୍ଞା 1.5 ଲକ୍ଷ ଟଙ୍କା ବିଲ୍ରେ। ଆମେ ସରପଞ୍ଚ, ଆଗ ପୂର୍ବତନ ସରପଞ୍ଚ ଆଉ GRS PO JEE ଏସବୁ ସରପଞ୍ଚ ଥିବେ ବୋଲି ଆମେ ଭାବୁଛୁ ଆଜ୍ଞା। ଆଜ୍ଞା, ଗ୍ରାମବାସୀ କହୁଛନ୍ତି ଘର ମାନେ ଘର ହେଇନି, ବିଲ୍ ହେଇଯାଇଛି, ଦାବି ଆମେ ଜିଲ୍ଲାପାଳଙ୍କୁ ଇଏ କରୁଛୁ ଯେ ତଦନ୍ତ କରାଯାଉ। ବିଲ୍ କେଉଁଠି ରାସ୍ତା ତ କେଉଁଠି କମ୍ୟୁନିଟି ହଲ୍ ନାଁରେ ହୋଇଛି ଅର୍ଥ ହଡ଼ପ। ଲୋକଙ୍କ ସ୍ୱାର୍ଥ ପାଇଁ ଆସୁଥିବା ସରକାରୀ ଅର୍ଥରେ ନିଜ ପକେଟ୍ ଗରମ କରୁଛନ୍ତି କିଛି ଦୁର୍ନୀତିଖୋର ଅଧିକାରୀ। ପ୍ରଶ୍ନ, ଏଭଳି ଷଡ଼ଯନ୍ତ୍ର ପଛରେ କାହାର ରହିଛି ହାତ? ଦୁର୍ନୀତି ପାଇଁ କିଏ ଦେଉଛି ସାହସ? ସବୁ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ନେବେ ଜିଲ୍ଲାପାଳ, ନା ଘଟଣାକୁ ଘଣ୍ଟ ଘୋଡ଼ାଇ ଦିଆଯିବ? ମିଛ ଫଟୋ ଲଗାଇ 1,00,000 ଟଙ୍କା ଲୁଟି ନେଇଛନ୍ତି ସରକାରୀ ବାବୁ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ଜିଲ୍ଲାପାଳ ଘଟଣାର ତଦନ୍ତ କରିବା ପାଇଁ ବର୍ତ୍ତମାନ ସରପଞ୍ଚ ଦାବି କରିଛନ୍ତି। ଅପେକ୍ଷା, କେବେ ହେଉଛି ତଦନ୍ତ, କେବେ ହେଉଛି କାର୍ଯ୍ୟାନୁଷ୍ଠାନ? କୃଷ୍ଣପ୍ରସାଦ ଅରକୁଦାରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।